ଆକ୍ଟ୍ରେସ୍ ମଡେଲ୍ କ୍ୟାଟ୍ରିନା କେଫ୍‌ଙ୍କୁ ନିକଟରେ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ସେ ଆଗାମୀ ଫିଲ୍ମ ଟାଇଗର ଥ୍ରୀର ସୁଟିଂ ପାଇଁ ବିଦେଶ ଯାଉଥିବା ବେଳେ ଆମ କ୍ୟାମେରା ଲେନ୍ସରେ ନଜର ଆସିଥିଲେ। କ୍ୟାଟ୍ରିନା ଏକ ବ୍ଲାକ୍ ହୁଡି, ବ୍ଲାକ୍ ବଟମ୍ ଓ ହାଇ ଆଙ୍କେଲ୍ ସୁରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ଏବେ ନିକଟରେ ଭିକି କୌଶଲଙ୍କ ସାଙ୍ଗେ ତାଙ୍କର ରୋକା ହୋଇଥିବା ନେଇ ଏକ କଣ୍ଟ୍ରୋଭର୍ସି ଦେଖାଯାଇଥିଲା। ପରେ ପରେ ସୋସିଆଲ ମିଡିଆରେ ଉଭୟଙ୍କ ଫ୍ୟାନ୍ ଏହି ହଟ୍ ଯୋଡ଼ିକୁ ବେଷ୍ଟ ୱିସେସ୍ ଜଣାଇଥିଲେ, କିନ୍ତୁ କ୍ୟାଟ୍ରିନା ଏହାକୁ ଖଣ୍ଡନ କରିଛନ୍ତି ବୋଲି ତାଙ୍କ ସ୍ପୋକ୍ସ ପର୍ସନ୍ଙ୍କଠାରୁ ସୂଚନା ମିଳିଛି। କ୍ୟାଟ୍ରିନା ବଲିଉଡ୍କୁ ଆସିବା ପୂର୍ବରୁ ମଡେଲିଂରେ କ୍ୟାରିୟର କରି ନିଜକୁ ଏଷ୍ଟାବ୍ଲିଶ୍ କରିଥିଲେ। ପ୍ରଥମେ ତାଙ୍କୁ କିଙ୍ଗଫିସର କ୍ୟାଲେଣ୍ଡରରେ ଦେଖିବାକୁ ମିଳିଥିଲା, ଏହାସହ ପରେ କୋକାକୋଲା, ଏଲ୍ଜି, ଫେଭିକଲ୍ ଆଣ୍ଡ ସାମସଙ୍ଗ ଭଳି ବ୍ରାଣ୍ଡ ପାଇଁ ମଡେଲିଂ କରି ବହୁ ପପୁଲାର ହୋଇଥିଲେ। ପରେ 2003ର ବୁମ୍ରେ ଅମିତାଭ ବଚ୍ଚନ, ଜ୍ୟାକି ଶ୍ରଫ୍, ଗୁଲସନ୍ ଗ୍ରୋଭର ଭଳି ଲେଜେଣ୍ଡ ଆକ୍ଟର ଅଭିନୀତ ଫିଲ୍ମରେ ଅଭିନୟ କରି ବଲିଉଡ୍ ଡେବ୍ୟୁ କରିଥିଲେ, ଯାହାକୁ ନିର୍ଦ୍ଦେଶନା ଦେଇଥିଲେ ଇଣ୍ଡିଆନ୍ ଫିଲ୍ମ ମେକର କାଇଜର ଗୁସ୍ତାର୍ଦ। କିନ୍ତୁ ତାଙ୍କର ପୁଅର ହିନ୍ଦୀ ଓ ଥିକ୍ ବ୍ରିଟିଶ ଆନ୍ସେଣ୍ଟ ପାଇଁ ଫିଲ୍ମଟି ତାଙ୍କୁ ସଫଳତା ଦେଇପାରିନଥିଲା। ପରେ 2004ର ତେଲୁଗୁ ଫିଲ୍ମ ମାଲିସ୍ୱାରୀରେ ନଜର ଆସିଥିଲେ। ପରେ ପରେ 2005ର ରୋମାଣ୍ଟିକ କମେଡିଜ୍ ମେନେ ପ୍ୟାର କ୍ୟୁଁ କିୟା ଓ 2007ର ନମସ୍ତେ ଲଣ୍ଡନ ଫିଲ୍ମ ତାଙ୍କ ବକ୍ସ ଅଫିସ୍ ହିଟ୍ ହୋଇଥିଲା, ଯାହା ତାଙ୍କୁ ଆଣିଦେଇଥିଲା ବଲିଉଡ୍ରେ ସଫଳତା। ପରେ 2009ର ନ୍ୟୁୟର୍କ ଓ ସେହି ବର୍ଷ ଅଜବ ପ୍ରେମ କି ଗଜବ କାହାଣୀରେ ଅଭିନୟ କରି ବେଷ୍ଟ ଆକ୍ଟ୍ରେସ୍ ଭାବେ ଷ୍ଟାରଡଷ୍ଟ ଆୱାର୍ଡ ପାଇଥିଲେ। 2010ର ପଲିଟିକାଲ ଥ୍ରୀଲର ଫିଲ୍ମ ରାଜନୀତି, 2011ର ଜିନ୍ଦଗୀ ନା ମିଲେଗି ଦୋବାରା, ମେରେ ବ୍ରଦର କି ଦୁଲ୍ହନ ଭଳି ରୋମାଣ୍ଟିକ ଫିଲ୍ମରେ ତାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ପରେ ସେ 2012ର ଏକ୍ ଥା ଟାଇଗର, 2013ର ଧୁମ୍ ଥ୍ରୀ, 2014ର ବ୍ୟାଙ୍ଗ ବ୍ୟାଙ୍ଗ ଭଳି ଆକ୍ସନ୍ ଥ୍ରୀଲର ଫିଲ୍ମରେ ତାଙ୍କ ଦମଦାର ଅଭିନୟକୁ ଦେଖିବାକୁ ମିଳିଥିଲା, ଯାହା ତାଙ୍କୁ ବେଶ୍ ଲୋକପ୍ରିୟ କରିପାରିଥିଲା। ଏବଂ ଫିଲ୍ମଗୁଡ଼ିକ ହାଇଏଷ୍ଟ ଗ୍ରୋସିଂ ଇଣ୍ଡିଆନ୍ ଫିଲ୍ମସ୍ ଭାବେ ପରିଚିତ ହୋଇଥିଲା। 2018ର ରୋମାଣ୍ଟିକ କମେଡି ଫିଲ୍ମ ଜିରୋରେ ତାଙ୍କ ଅଭିନୟ ପାଇଁ ବେଷ୍ଟ ଆକ୍ଟର ଇନ୍ ଏ ସପୋର୍ଟିଂ ରୋଲ୍ ରୂପେ ଜି ସିନେ ଆୱାର୍ଡ ଜିତିଥିଲେ, ଯେଉଁଥିରେ ସେ ଏକ ଆଲକୋହଲିକ ଆକ୍ଟ୍ରେସ୍ ବବିତା କୁମାରୀ ଭୂମିକାରେ ନଜର ଆସିଥିଲେ। ସେ ଏହାସହ ଚିକ୍ନି ଚମେଲି, ସିଲା କି ଯବାନୀ ଓ ଆଫଗାନ ଜଲେବି ଭଳି ଆଇଟମ୍ ସଙ୍ଗ ପାଇଁ ମଧ୍ୟ ବେଶ୍ ଚର୍ଚ୍ଚିତ। ଏହାସହ ସେ ଷ୍ଟାଇଲ୍ ଓ ଗ୍ଲାମର ପାଇଁ 5 ଥର ୱାର୍ଲ୍ଡ ସେକ୍ସିଏଷ୍ଟ ଓମେନ୍, 4 ଥର ସେକ୍ସିଏଷ୍ଟ ଏସିଆନ୍ ଓମେନ୍, 2010ର ମୋଷ୍ଟ ଡିଜାଇରେବଲ୍ ଓମେନ୍ ଓ 2011ର ମୋଷ୍ଟ ବ୍ୟୁଟିଫୁଲ୍ ଓମେନ୍ ଇଣ୍ଡିଆ ଭଳି ଟାଇଟେଲ୍ ନିଜ ନାମରେ କରିପାରିଛନ୍ତି। ଆଗାମୀ ଦିନରେ ସୂର୍ଯ୍ୟବଂଶୀ ଟାଇଗର ଥ୍ରୀରେ ତାଙ୍କୁ ଦେଖିବାକୁ ମିଳିବ। ତେବେ ସେ ଏଥିରେ ତାଙ୍କ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାହା ଦେଖିବା ବାକି।